ସବୁଠାରୁ କନିଷ୍ଠ ଛୋଟିଆ ଲୋକଟି ଛୋଟ ସାପର ଭାରି ବିଷୟ ଭଞ୍ଜ କିଶୋର ମୋ ସାଙ୍ଗରେ କମ୍ପିଟିସନ କରୁଛନ୍ତି। ମୁଁ ଯେତେବେଳେ ସ୍ୱର୍ଗ କରୁଛି ସେ କହୁଛନ୍ତି ଯେ ସାର୍ ଆପଣ କଣ ଖାଲି ଏକୁଟିଆ ଜାଣିଛନ୍ତି ବିହାର, ମୁଁ ବି ଜାଣିଛି ଯେ ଦେଖିବା ସେ କେତେ ଜାଣିଛନ୍ତି। ଯଦି ସେ ଫେଲ୍ କରିବେ ଗାଳି ଶୁଣିବେ ଆପଣଙ୍କଠାରୁ, ଜିତିଲେ ଆପଣମାନଙ୍କୁ ତାଳି ଦେବେ। ସଗମ ବାନୀ ଗମ ବାନୀ ଆଣିଲା ବାମ ଗମ ଗାନି ସା ନିଦାନି ଜାଣିଛନ୍ତି ତାଲ ନାହିଁ ଆଉ ତାଳି କାହିଁ ଆପଣ ଗୋପ ନଗରୀରୁ ଚିଠି ଆସିଛି ସେ ଚିଠି ବାସୁଛି ତୁଳସୀ ତୁଳସୀ ସେ ଚିଠି ବାସୁଛି ତୁଳସୀ ତୁଳସୀ ତୁଳସୀ
Asichhi kaliya sina Asichhi kaliya sina antare kanduchi khonduwa kariri chiti sarage banduchi Asichhi kaliya sina antare kanduchi khonduwa kariri chiti sarage banduchi kotha dechi Money.